ମହିଳାଙ୍କୁ ମିଳିବ 5 ଲକ୍ଷ ଟଙ୍କା ଲକ୍ଷପତି ହେବାର ସୁଯୋଗ ଦେଉଛନ୍ତି ସରକାର। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନା ଅନୁସାରେ ମହିଳାଙ୍କ ପାଇଁ ଏକ ବଡ଼ ସୁଯୋଗ ପ୍ରଦାନ କରାଯାଉଛି। ମହିଳାଙ୍କୁ ଆର୍ଥିକ ସଶକ୍ତିକରଣ ଏବଂ ଆର୍ଥିକ ସ୍ୱାଧୀନତା ସ୍ଥାପନ କରିବା ପାଇଁ ଏ ଯୋଜନା କରିଛନ୍ତି ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ଗତବର୍ଷ ଏ ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳୁଥିବା ବେଳେ ଚଳିତ ବର୍ଷ ଏ ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଇବାକୁ ଲକ୍ଷ୍ୟ କରାଯାଇଛି। କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି, କିନ୍ତୁ ଦେଶରେ ସମସ୍ତ ମହିଳା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ସର୍ତ୍ତ ରଖାଯାଇଛି, କେବଳ ମହିଳାମାନଙ୍କ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ହିଁ କେବଳ ଏ ଯୋଜନାର ଫାଇଦା ଉଠାଇ ପାରିବେ। ଗତବର୍ଷ ଏ ଯୋଜନାରେ 2 କୋଟି ମହିଳା ଟାର୍ଗେଟ୍ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ବୃଦ୍ଧି କରାଯାଇ 3 କୋଟି କରାଯାଇଛି। ଏ ଯୋଜନାରେ ମହିଳା କିମ୍ବା ତାଙ୍କ ପରିବାରର ମୋଟ ଆୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ପ୍ରୟାସ କରାଯାଉଛି, ତେଣୁ ଏହାକୁ ଲକ୍ଷପତି ଦିଦି ଯୋଜନା ବୋଲି କୁହାଯାଉଛି। ଲକ୍ଷପତି ଦିଦି ଯୋଜନା ଅଧୀନରେ ବାର୍ଷିକ ଆୟ 1 ଲକ୍ଷ ଟଙ୍କା ଅତି କମ୍ରେ 4ଟି କୃଷି ଋତୁ କିମ୍ବା ବ୍ୟବସାୟ ଚକ୍ର ପାଇଁ ହିସାବ କରାଯାଏ। ତେବେ ଯେଉଁମାନଙ୍କର ହାରାହାରି ମାସିକ ଆୟ 10,000 ଟଙ୍କାରୁ ଅଧିକ ସେମାନଙ୍କ ଆୟର ସ୍ଥିରତା ହେତୁ ଏ ଗଣନା କରାଯାଇଛି। ଏ ଯୋଜନା ସରକାରଙ୍କ ଗ୍ରାମୀଣ ମନ୍ତ୍ରଣାଳୟ ଦ୍ୱାରା କାର୍ଯ୍ୟକାରୀ ହେଉଛି। ବ୍ୟବସାୟିକ ତାଳିମ ପ୍ରଦାନ, ବଜାରକୁ ସାମଗ୍ରୀ ବିତରଣ, ଆବଶ୍ୟକ କୌଶଳ ଏବଂ ତାଳିମ ପ୍ରଦାନ ଏ ଯୋଜନା ଅଧୀନରେ ସମ୍ଭବ।